ସଡ଼କ ପଥ ଓ ଆକାଶ ପଥରେ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ହସ୍ପିଟାଲରେ ଆଡମିସନ ପାଇଁ ରୋଗୀଙ୍କ ସଂଘର୍ଷ ଜାରି। ବେଡ୍ ବୃଦ୍ଧି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ। ଦେଶର ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ଅଭାବ ଲାଗି ରହିଛି। ଏହା ସହିତ ଦିଲ୍ଲୀ ଓ ବାଙ୍ଗାଲୋରର ବଡ଼ ବଡ଼ ହସ୍ପିଟାଲଗୁଡ଼ିକରେ ବେଡ୍ ମିଳୁନଥିବାରୁ କୋଭିଡ୍ ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଦେଇଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିସନ ପାଇଁ ଆସୁଥିବା ରୋଗୀମାନଙ୍କୁ ମିଳିପାରୁନାହିଁ ବେଡ୍। ତେବେ ହସ୍ପିଟାଲ ହେଉ ବା ରୋଗୀଙ୍କ ସମ୍ପର୍କୀୟ କାହା ପାଖରେ, କେବଳ ଅପେକ୍ଷା କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ବେଡ୍ ସଂଖ୍ୟା ବୃଦ୍ଧି କରିବା ସହିତ ଆଇସିୟୁର ସଂଖ୍ୟା ମଧ୍ୟ ବୃଦ୍ଧି କରିବାକୁ ଦିଲ୍ଲୀ ସରକାର ଓ ଅନ୍ୟ ରାଜ୍ୟର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରି ପରିସ୍ଥିତିରେ ଅକ୍ସିଜେନ୍ର ଅଭାବ ପୂରଣ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯଥାସମ୍ଭବ ପଦକ୍ଷେପ ନିଆଯାଇଛି। ସଡ଼କ ପଥ ସହିତ ଆକାଶ ପଥରୁ ମଧ୍ୟ ବିମାନ ଯୋଗେ ସିଲିଣ୍ଡର ପହଞ୍ଚିବାରେ ଲାଗିଛି। ସିଲିଣ୍ଡର ମାନୁଫ୍ୟାକ୍ଚରିଂ ୟୁନିଟ୍ଗୁଡ଼ିକୁ ଅଧିକ କାର୍ଯ୍ୟକ୍ଷମ କରାଇବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହା ମଧ୍ୟରେ ଭୋପାଳରେ ସଂକ୍ରମଣର ପରିମାଣ ବଢ଼ିବାର ଦେଖି ସେଠାରେ ଟ୍ରେନ୍ଗୁଡ଼ିକୁ ଆଇସୋଲେସନ୍ ୱାର୍ଡ ଭାବରେ ବ୍ୟବହାର କରାଯିବାର ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।